ଆଜି ଆମେ ପଢ଼ିବା ପାଠ୍ୟ ବିଷୟ 19 ନ ଫଳା କ ଯୁକ୍ତ ନ ନ ଖ ଯୁକ୍ତ ନ ନ ଗ ଯୁକ୍ତ ନ ଘ୍ନ ଘ ଯୁକ୍ତ ନ ଘ୍ନ ଜଗନ୍ନାଥ ଜହ୍ନ କହ୍ନାଇ ଜହ୍ନି। ଶବ୍ଦ ପଢ଼ିବା ଓ ଲେଖିବା। ଦୁଇ ଅକ୍ଷର ଥିବା ଶବ୍ଦ ଲଗ୍ନ, ସ୍ୱପ୍ନ, ଅନ୍ନ, ବିଘ୍ନ, ମଗ୍ନ, ଭିନ୍ନ। ପ୍ରଶ୍ନ, ଯତ୍ନ, ରତ୍ନ, ନିମ୍ନ, ଚିହ୍ନ। ବହ୍ନି, ଜହ୍ନି, ଅଗ୍ନି, ପତ୍ନୀ, ଛିନ୍ନ। ତିନି ଅକ୍ଷର ଥିବା ଶବ୍ଦ ମଧ୍ୟାହ୍ନ, ପ୍ରସନ୍ନ, ଆହ୍ନିକ, ପ୍ରନଗ, ଜାହ୍ନବୀ, ଶତ୍ରୁଘ୍ନ, ବିପନ୍ନ। ଚାରି ଅକ୍ଷର ଥିବା ଶବ୍ଦ ଭିନ୍ନ ଭିନ୍ନ, ଛିନ୍ନ ଭିନ୍ନ, ଅବସନ୍ନ, ସନ୍ନିଧାନ। ସ୍ନାନାଗାର, ସ୍ନାନାଗାର, ବାଧାବିଘ୍ନ, ସନ୍ନିବେଶ। ଚାରି ଅକ୍ଷର ଥିବା ଶବ୍ଦ ଭିନ୍ନ ଭିନ୍ନ, ଛିନ୍ନ ଭିନ୍ନ, ଅବସନ୍ନ, ସନ୍ନିଧାନ, ସ୍ନାନାଗାର, ବାଧାବିଘ୍ନ, ସନ୍ନିବେଶ।